ଆଜି ତୁମ ଭାଇ ଏମିତିଆ ଟ୍ରିକ୍ ଦେବ ଯାହାଫଳରେ ଝିଅ କିମ୍ବା ପୁଅ ନିଜେ କଲ୍ କରିବେ। ସତ କହୁଛି, ନିଜେ କଲ୍ କରିବେ, 5 ମିନିଟ୍ ଭିତରେ ନିଶ୍ଚୟ କଲ୍ କରିବେ। ପ୍ରାକ୍ଟିକାଲ ଭିଡ଼ିଓ ଭାଇ, ପବନ ମାଲା ଭଳି କଥାବାର୍ତ୍ତା କରୁନି, ମାନେ ନିଜେ କଲ୍ କରିବେ କିମ୍ବା ତୁମକୁ କହିବେ କଲ୍ କର ପୁଣି 5 ମିନିଟ୍ ଭିତରେ। ତ ସେଥିପାଇଁ ନିହାତି ଭାବେ ଭିଡ଼ିଓକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ ଥିଲା, ଭିଡ଼ିଓକୁ ଲାଇକ୍ କରିଦେବେ, ତୁମେ ଲାଇକ୍ କରୁନ। ଚାଲନ୍ତୁ ଜାଣିବା ଯେ ଏମିତି କ'ଣ କଲେ ସେ 5 ମିନିଟ୍ ଭିତରେ କଲ୍ କରିବା ପାଇଁ କହିବେ। ତ ଚାଲନ୍ତୁ ଜାଣିବା। ତ ମୁଁ ପଚାରିବାକୁ ଚାହୁଁଛି କି ତୁମେ କେବେ କାହାକୁ କେତେବେଳେ କଲ୍ କର। ଏମିତି ତ କଲ୍ କରନ୍ତିନି, ନା ନା ନା, ହାରାମି ତୁମେ, ହାରାମି ମୁଁ ବି। ଆମେ କଲ୍ ସେତେବେଳେ କରନ୍ତି ଯେତେବେଳେ କାହାର ଦରକାର ପଡ଼େ, କାହା ପାଖରେ କାହାର ଦରକାର ପଡ଼େ, କାମ ପଡ଼େ, ସେତେବେଳେ କଲ୍ କରନ୍ତି, ନହେଲେ ତ ଆମେ ସବୁ ହାରାମି। ଚାଲ ଫାଷ୍ଟ ଓଡ଼ିଆ ଟ୍ରିକ୍ ସହିତ ଏମିତି କଥା ହେଇଯିବା, କେବେ ଭାବିଛ? ନା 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 ନା, ଏଥିପାଇଁ କଲ୍ କର। ଚାଲ ଫାଷ୍ଟ ଓଡ଼ିଆ ଟ୍ରିକ୍ ଭାଇକୁ କଲ୍ କରିଦେବା, ଗୋଟେ ଝିଅ ସେଟ୍ କରିଦେବ କିମ୍ବା ବ୍ରେକଅପ୍ ହୋଇଯାଇଛି, ମୋର ପ୍ରୋବ୍ଲେମ୍ ଅଛି, ତ ଚାଲ ତାଙ୍କୁ ଫୋନ୍ କରିଦେବ। ନହେଲେ ତ ଭାଇ କଲ୍ ତ କଲ୍, ମେସେଜ୍ ବି କରନ୍ତି ନାହିଁ କି କମେଣ୍ଟ ବି କରନ୍ତି ନାହିଁ। ତ ଭାଇ ଯେତେବେଳେ ଫାଇଦା ହୁଏ ସମସ୍ତେ କଲ୍ କରନ୍ତି, ନହେଲେ କେହି ବି ନାହିଁ। ମାନେ ତୁମେ ମୋ ପାଖରେ କାମ ଅଛି, ମୋର ତୁମ ପାଖରେ କାମ ଅଛି, ତ ସେତେବେଳେ କଲ୍ କରନ୍ତି। ସମସ୍ତେ କିଛି ନା କିଛି କାମ ପାଇଁ କଲ୍ କରନ୍ତି, ନହେଲେ ତ କେହି ବି କଲ୍ କରନ୍ତି ନାହିଁ। ମାନେ ଦୁନିଆ ପୁରା ହାରାମି ହୋଇଯାଇଛି, କିଛି ନା କିଛି କାମ ଥାଏ, ତାପରେ କଲ୍ କରନ୍ତି, ନହେଲେ କେହି ବି କଲ୍ କରନ୍ତି ନାହିଁ। ତ ବୁଝି ପାରିଥିବ ମାମଲା କ'ଣ? ମାମଲା ଏହା କି ତୁମେ ଏମିତି କିଛି କରିବ ପୁଅ କିମ୍ବା ଝିଅକୁ ସେ ତୁମର ଜରୁରତ ହେବ, ଭାବୁଥିବ ଜରୁରତ କେମିତି କରିବୁ। ତ ଏବେ ଚାଲନ୍ତୁ ଜାଣିବା ଯେ ଜରୁରତ କେମିତି କ୍ରିଏଟ୍ କରିବା, ଯାହାଫଳରେ ସେ କଲ୍ ପରେ କଲ୍ କରିବେ ପୁଣି 5 ମିନିଟ୍ ଭିତରେ। ତ ଚାଲନ୍ତୁ ଜାଣିବା। ତ ପ୍ରଥମେ ଯାହା ଆସୁଛି ହେଲ୍ପ, କଲ୍ ସେତେବେଳେ କରନ୍ତି ଯେତେବେଳେ ଆମକୁ କିଛି ହେଲ୍ପ ଦରକାର ହୁଏ। ତୁମେ କିଛି ଏମିତି କାମ କରିବ କି ଝିଅ କିମ୍ବା ପୁଅ ତୁମ ପାଖରେ କିଛି ହେଲ୍ପ ଦରକାର ହେଉ, ମାନି ନୁହେଁ ଯେ ଝିଅ କିମ୍ବା ପୁଅ ଫାଇଦା ପାଇଁ କଲ୍ କରିବେ ସବୁବେଳେ, ଜି ନାହିଁ। ହଁ, ଥରେ ଦୁଇଥର ଚଳିବ, ତା ଭିତରେ ତୁମେ ପ୍ୟାର ମହବତ ଭିତରେ ପଶାଇ ଦେବ, ତାଙ୍କର ଆଦତ ହୋଇଯିବ, ଆଉ ତୁମ ପ୍ରେମରେ ପଡ଼ିଯିବେ, ଆଉ ତୁମକୁ କଲ୍ ପରେ କଲ୍ କରିବେ, ସେଥିପାଇଁ ତାଙ୍କୁ ଆଦତ କରିବାକୁ ପଡ଼ିବ, ଆଉ ତୁମର ଜରୁରତ କରିବାକୁ ପଡ଼ିବ। ଆଉ ହଁ, ହେଲ୍ପ ଏମିତି କରିବେ କଲ୍ରେ କରିବେ, ମେସେଜ୍ରେ କରିବେ ନାହିଁ। ତୁମେ ମେସେଜ୍ରେ କରିବ ତ ସେ ଘଣ୍ଟା ତୁମକୁ କଲ୍ କରିବେ, ସେଥିପାଇଁ ମେସେଜ୍ରେ ନୁହେଁ କଲ୍ରେ ହେଲ୍ପ କରିବେ। ଲେଟ୍ ଯାହା କରିବେ ସିକ୍ରେଟ୍ ଟ୍ରିକ୍ସ ୟୁଜ୍ କରି। ମନେ ରଖ, ଝିଅଙ୍କୁ ସିକ୍ରେଟ୍ ଜିନିଷ ଜାଣିବା ପାଇଁ ବହୁତ ପସନ୍ଦ ଆସିଥାଏ, ବହୁତ ଭଲ ଲାଗିଥାଏ। କି ଝିଅଙ୍କୁ ଏହା କୁହ କି ମୁଁ ଏମିତି ସିକ୍ରେଟ୍ କହିଦେବି ତୁମ ଜୀବନ ବଦଳିଯିବ, ମାନେ ଏମିତି କିଛି କୁହ ଯାହାକି କ୍ଲିକ୍ ବେଟ୍ କଥା କହିଦିଅ। ଆଉ କ'ଣ କହିବ ନା, ମୁଁ ଏତେ ଲେଖିପାରିବିନି ମେସେଜ୍ରେ, ଓବିୟସ୍ଲି କହିବେ ହଁ ମୁଁ ତୁମକୁ କଲ୍ କରିଦେବି, ମୁଁ ଏହି ସମୟରେ ଫ୍ରି ରହୁଛି। ତ ଏଠାରେ ଗୋଟେ ସିକ୍ରେଟ୍ ବି ତୁମକୁ କହିବାକୁ ପଡ଼ିବ, ନହେଲେ ତ ଗୋଟେ ଥର କଲ୍ କରିବେ, ନେକ୍ସଟ ଟାଇମ୍ କେବେ ବି କଲ୍ କରିବେ ନାହିଁ। ତ ସେଥିପାଇଁ ତାଙ୍କୁ ଆଦତ କରାଇଦିଅ, ଆଉ ତାଙ୍କୁ ଏମିତି କୁହ ଯେମିତି ସେ ନେକ୍ସଟ ଥର ନିଶ୍ଚୟ କଲ୍ କରିବେ ହିଁ କରିବେ। ତ ନେକ୍ସଟ ଯାହା କରିବାକୁ ପଡ଼ିବ ଇଣ୍ଟରେଷ୍ଟ କରାଇଦିଅ କଥା ହେବାରେ, ମାନେ ତୁମେ ଝିଅଙ୍କ ଠାରେ ଏତେ ଆଟାଚ୍ ହେଇଯାଅ, ଏତେ ଆଟାଚ୍ ହେଇଯାଅ ଯେ ବହୁତ ଆଟାଚ୍, ଆଉ ତାଙ୍କୁ ଏତେ ଆଟାଚ୍ କରିଦିଅ କି ଝିଅ ତୁମକୁ ଛାଡ଼ି ରହିପାରିବ ନାହିଁ। ଝିଅ ମାମା ରାଗିଲେ ବି ସେ କାନ୍ଦିକି ତୁମକୁ କଲ୍ କରିବେ, ତାଙ୍କ ବାପା କିଛି ସରପ୍ରାଇଜ୍ ଦେଲେ ତୁମକୁ କଲ୍ କରି କହିବେ, ମାନେ ଝିଅ ଖୁସିରେ ରହିଲେ ଦୁଃଖରେ ରହିଲେ ସବୁ ମୁହୂର୍ତ୍ତରେ ତୁମକୁ କଲ୍ କରି ଜଣାଇବେ, ମାନେ ତୁମକୁ କଲ୍ ପରେ କଲ୍ ନିଶ୍ଚୟ କରିବେ। ଆଉ ହଁ, ଏହିସବୁ କଥା ତୁମକୁ ଶୁଣିବାକୁ ଇଜି ଲାଗୁଛି, କିନ୍ତୁ ଏହିସବୁ କଥା ଟାଇମ୍ ଲାଗିବ, ଧୀରେ ଧୀରେ କାମ ଦେବ। କ'ଣ ପାଇଁ ନା ଅଚାନକ କୌଣସି ଜିନିଷ ହୁଏ ନାହିଁ ଭାଇ, କ'ଣ ପାଇଁ ନା ତୁମଠୁ ଆଗରୁ ଆହୁରି କେତେଜଣ ଲାଇନ୍ରେ ଥିବେ, ଏମିତି ସବୁ ଟ୍ରିକ୍ ଆପ୍ଲାଏ କରୁଥିବେ, ତ ସେଥିପାଇଁ ଟିକେ ୱେଟ୍ କରିବାକୁ ପଡ଼ିବ, ଦେଖିବ ସବୁ କିଛି ଠିକ୍ ହୋଇଯିବ, ଆଉ ଦେଖିବ 5 ମିନିଟ୍ ଭିତରେ କଲ୍ କରିବେ ହିଁ କରିବେ। ଆଇ ହୋପ୍ ଆପଣ ବୁଝିପାରିଥିବେ ଯେ 5 ମିନିଟ୍ 10 ମିନିଟ୍ ଭିତରେ କେମିତି କଲ୍ କରିବେ ତୁମେ ଯାହାକୁ ବି ଚାହିଁବ। ତ ଫ୍ରେଣ୍ଡ ଯଦି ବୁଝିପାରିଥିବେ ନିହାତି ଏହି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ନିଶ୍ଚୟ କହିବେ। ତ ଫ୍ରେଣ୍ଡ ଯେମିତି ନେକ୍ସଟ ଭିଡ଼ିଓ ବି ଦେଇଦିନ, ଟାଟା ବାଏ ବାଏ, ଲଭ୍ ୟୁ ଅଲ୍।